ଅବତରଣ କରିସାରିଛନ୍ତି ଜଗତ ଜନନୀ ମା ଦୁର୍ଗା। ଆଜି ହେଉଛି ଦଶହରା ପର୍ବ। ଏଇ ଏଇ ପରିପ୍ରେକ୍ଷୀରେ ଆମେ ଆସି ଅଛୁ ପହଞ୍ଚିଛୁ ରାଉରକେଲାର ସେକ୍ଟର 16 ପୂଜା ମଣ୍ଡପରେ। ମୁଁ କ୍ୟାମେରା ପର୍ସନଙ୍କୁ ଦେଖିବାକୁ ଚାହିଁବି, ସିଧାସଳଖ ଦେଖିପାରୁଥିବେ କରୋନା କଟକଣା ମଧ୍ୟରେ ମାଙ୍କର ପୂଜାର୍ଚ୍ଚନା ମଧ୍ୟ ଚାଲି ରହିଛି। ଆମ ସହିତ ଅଛନ୍ତି ପୂଜକ, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବା କିଭଳି ରହିଛି ଆଜି ମାଙ୍କ ଇଏ ସବୁ ନୀତିକାନ୍ତି। କ'ଣ କହିବେ ଆଜ୍ଞା, ଆଜି କିଭଳି ରହିଛି, ସକାଳୁ ସକାଳୁ କ'ଣ ମାଙ୍କ ନୀତିକାନ୍ତି ସବୁ କାର୍ଯ୍ୟକ୍ରମ ସବୁ ସମ୍ପନ୍ନ ହେଲା? ମୁଁ ଶ୍ରୀ ଉପେନ୍ଦ୍ର କୁମାର ନନ୍ଦ, 16 ନମ୍ବରରେ 34 ବର୍ଷ ହେଲା ପୂଜା କରି ଆସୁଛି। ଆଜି ହେଉଛି ମାଆଙ୍କର ବିଜୟା ଦଶମୀ, ଦଶହରା ପୂଜା। ମାଆଙ୍କର ଉପଚାର ପୂଜା ହେବ, ସ୍ନାନ ହେବ, ତର୍ପଣ ହେବ, ନୈବେଦ୍ୟ ହେବ, ଆରତୀ ହେବ, ପୁଷ୍ପାଞ୍ଜଳି ହେବ, ପୂର୍ଣ୍ଣ ଆଳତୀ ହେବ, ଏସବୁ କାମ ହେବ। ତେଣୁ ଆଜି ସମସ୍ତ ଭକ୍ତମାନେ ଭକ୍ତମାନେ ତ କେହି ଆସିପାରୁନାହାନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ, ଦଶମୀରେ ଯାହା ଯେମିତି କରି ସବୁ ବିସର୍ଜନ କରାଯିବ, ଏଇସବୁ ହେଉଛି ଆଜିର କାମ। ନିହାତି ଭାବରେ ଦେଖିପାରୁଥିଲୁ, ଆମେ ପୂଜାଙ୍କ ପ୍ରତିକ୍ରିୟା ନେଉଥିଲୁ। କିଛି ମାତ୍ରାରେ ନୀତିକାନ୍ତି ସରିଯାଇଥିଲେ ମଧ୍ୟ ଆଉ କିଛି ମଧ୍ୟ ବାକି ରହିଛି, ତାହା ମଧ୍ୟ ଆଗାମୀ ଦିନ ଆଗାମୀ ସମୟରେ ସମ୍ପନ୍ନ କରାଯିବ। ଆମ ସହିତ ଅଛନ୍ତି ମନ୍ଦିର ପୂଜା କମିଟିର କର୍ମକର୍ତ୍ତା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କିଭଳି ରହିଛି ପ୍ରସ୍ତୁତି ପୂଜା ମଣ୍ଡପରେ। କ'ଣ କହିବେ ଆଜ୍ଞା, ଦେଖନ୍ତୁ ଗୋଟେ ପଟେ ସରକାରଙ୍କ ଯାହା ଗାଇଡ଼ଲାଇନ୍ସ ଅଛି, ବିନା ଭକ୍ତରେ ମଧ୍ୟ ମାଆଙ୍କର ପୂଜା ଅର୍ଚ୍ଚନା ମଧ୍ୟ ରହିବ, କିଭଳି କ'ଣ ରହିଛି ପ୍ରସ୍ତୁତି କମିଟି ପକ୍ଷରୁ? ବର୍ତ୍ତମାନ ଏଇ ଯେଉଁ COVID-19 ସମସ୍ୟା ପାଇଁ ବର୍ତ୍ତମାନ ଭକ୍ତମାନଙ୍କୁ ବାରଣ କରାଯାଉଛି ସରକାରଙ୍କ ତରଫରୁ ଏବଂ ଲୋକାଲ ଜିଲ୍ଲା ପ୍ରଶାସନ ତରଫରୁ। ୟା ଭିତରେ କୌଣସି ଜାଗାରୁ ଆମର ଚାନ୍ଦା ଆଦାୟ ନାହିଁ, କେବଳ ନିଜ କର୍ମକର୍ତ୍ତା ଯେଉଁମାନେ ଅଛନ୍ତି କମିଟିର, ସେଇ କର୍ମକର୍ତ୍ତାଙ୍କ ଭିତରେ ଆମେ 2-3 ହଜାର 4 ହଜାର ଏମିତି ପର୍ ହେଡ଼୍ କଲେକ୍ସନ୍ କରିକି ମାଆଙ୍କର ଏ ବର୍ଷ ପୂଜା ପାଳନ କରୁଛୁ। ଏବଂ ତାରି ଭିତରେ ସମସ୍ତ ମାଆଙ୍କର ପୂଜା ବିଧିରେ କୌଣସି ପ୍ରକାର କମି କରୁନାହୁଁ, ମାଆଙ୍କ ପୂଜା ବିଧି ଯାହା ଚାଲିଛି। ଏବଂ ଏଥିରେ 4 ଫୁଟିଆ ମୂର୍ତ୍ତି ମଧ୍ୟ ମାଆଙ୍କର ଆମେ ତିଆରି କରିଛୁ, ମାଆ ପୂଜା ପାଉଛନ୍ତି। ଆଉ କେବଳ ଡେକୋରେସନ୍ ଆଉ ଲାଇଟ୍ ସାଉଣ୍ଡ ଏସବୁ ଜିନିଷ କେବଳ କମ୍ କରାଯାଇଛି, ଟୋଟାଲ୍ ନାହିଁ। ହଁ, ଭକ୍ତମାନଙ୍କର ଦର୍ଶନ ପାଇଁ ମଧ୍ୟ ଟିକେ କଟକଣା ଅଛି, ଯେଉଁଟାକି ଆମକୁ ଟିକେ କଷ୍ଟ ହେଉଛି। ଲୋକମାନଙ୍କୁ ଆମେ ଏତେ କଷ୍ଟ କରି ମାଆଙ୍କର ପୂଜା କାର୍ଯ୍ୟ ଆମେ କରୁଛୁ, କିନ୍ତୁ ଭକ୍ତମାନେ ଦର୍ଶନ ପାରୁନାହାନ୍ତି, ସେଇଟା ହିଁ ଆମ ପାଇଁ ଗୋଟେ ଦୁଃଖର ବିଷୟ। ଦେଖିପାରୁଥିଲେ କି ପୂଜା କମିଟି ପକ୍ଷରୁ ଯାହା ସୂଚନା ମିଳୁଛି, ସରକାରଙ୍କ ଗାଇଡ଼ଲାଇନ୍ସ ମଧ୍ୟ ପାଳନ କରୁଛନ୍ତି, ତା ସାଙ୍ଗକୁ ଯେଉଁ ଭକ୍ତମାନେ ଯେଉଁ ଆସୁଛନ୍ତି ମାଆଙ୍କୁ ଦର୍ଶନ କରିବା ଲାଗି ମଣ୍ଡପକୁ ତାଙ୍କୁ ବାରଣ କରାହଉଛି, ସେମାନଙ୍କୁ ତାଙ୍କ ଭୋଗ ଥାଳି ମଧ୍ୟ ମାଆଙ୍କ ପାଖରେ ଭୋଗ ନେଇକି ସେମାନଙ୍କୁ ଦିଆହଉଛି। ଏବଂ ସିଧାସଳଖ କହିପାରିବା ଯାହା ସରକାରଙ୍କ ଗାଇଡ଼ଲାଇନ୍ସ ରହିଛି, କରୋନା କଟକଣା ଭିତରେ ମାଆଙ୍କ ପୂଜା ଅର୍ଚ୍ଚନା ମଧ୍ୟ ଚାଲିଛି। ଗୋଟେ ପଟେ କହିପାରିବା ନିହାତି ଭାବେ ଫିକା ମଧ୍ୟ ପଡ଼ିଛି ଶାରଦୀୟ ଦୁର୍ଗା ପୂଜା, ଅନ୍ୟପଟରେ କହିବା ସମସ୍ତ ମନରେ ସାରା ବିଶ୍ୱ ଯେଭଳି କରୋନା ମହାମାରୀ ଭାବରେ ସଂଘର୍ଷ କରୁଛି, ଏଇ ଗତି କରୁଥିଲା, ତାକୁ କିଭଳି ଭାବେ କରୋନା ମୁକ୍ତ ହେବ ନେଇ ସେ ନେଇ ଆଶିଷ ଭିକ୍ଷା ମଧ୍ୟ କରୁଛନ୍ତି। ରାଉରକେଲାରୁ ଶୁଭମ ପ୍ରଧାନ, ଦର୍ଗସ ନ୍ୟୁଜ୍।